ଆଜ୍ଞା, ମୋ ନାଁ ମନୋରଞ୍ଜନ ନାୟକ, କୋଡ଼ାଇ ସଂଗ୍ରାମ ସମିତିର ସମ୍ପାଦକ, ମକୁନ୍ଦପୁର ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ମକୁନ୍ଦପୁର ପଞ୍ଚାୟତର କିଛି ପ୍ରଧାନମନ୍ତ୍ରୀ ହିତାଧିକାରୀମାନେ ଗୋତ୍ରୁ ରଣପୁରକୁ ଏନ୍ଆର୍ଜିଏସ୍ ପଇସା ନେଇଯାଇଛନ୍ତି ବୋଲି ଶୁଣିବାକୁ ପାଉଛୁ। ତା ବିଷୟରେ କ'ଣ କହିବେ? ଆଜ୍ଞା, ଯେଉଁଟା ଆପଣ ଶୁଣିଛନ୍ତି, ଏଇଟା ନିରାଟ ସତ୍ୟ। ବର୍ତ୍ତମାନ ପାଇଁ ଘିରି ଘିରି ହେଇ ବୁଲୁଛି। ବର୍ତ୍ତମାନ ପାଇଁ ଆମର ମକୁନ୍ଦପୁର ପଞ୍ଚାୟତର ଜାଗୁଳିଓଡ଼ିଆ ଗ୍ରାମର କିଛି ଲୋକଙ୍କ ଟଙ୍କା, କନକଲତା ମହାପାତ୍ର, ସେ 22-23ରେ ଘର ପାଇଥିଲେ। ସେ ଏପର୍ଯ୍ୟନ୍ତ ଏନ୍ଆର୍ଏସ୍ ଟଙ୍କାଟେ ପାଇପାରିନାହାନ୍ତି। ଆମେ ଏଇ ଖବର ପାଇ ଆମେ ଯାଇକି ବ୍ଲକକୁ ଯାଇଥିଲୁ। ବ୍ଲକ ପ୍ରଶାସନକୁ ପଚାରିଲୁ। ଏପିଓ ମ୍ୟାଡ଼ାମ୍, ବିଡ଼ିଓ, ବିଏଲ୍ଡବ୍ଲ୍ୟୁ, ଜିଆର୍ଏସ୍ ସମସ୍ତେ କହିଲେ ଅଟୋମେଟିକ୍, ତା ଅଟୋମେଟିକ୍ ପଇସାଟା ପଳେଇଛି। କିନ୍ତୁ ଏଠି ପ୍ରଶ୍ନ ଉଠେ ଆଜ୍ଞା, ଅଟୋମେଟିକ୍ ଏ ଜିନିଷଟା ଆଇଲା କେଉଁଠୁ? ଆରେ, ଯେଉଁଠି ଗଲା ଅଟୋମେଟିକ୍। ଆଚ୍ଛା, ଅଟୋମେଟିକ୍ରେ ଧାନ କଟାଯିବ, ଅଟୋମେଟିକ୍ରେ ଗାଡ଼ି ଚାଲିବ, ଅଟୋମେଟିକ୍ରେ ଛୁଆ ଜନ୍ମ ହେବ, ଅଟୋମେଟିକ୍ରେ ଆମେ ଟ୍ରେନ୍ରେ ବି ବୁଡ଼ିବୁ। ଏଇଟା ଅଟୋମେଟିକ୍ ଚାଲିଛି। ଅଟୋମେଟିକ୍ ସଂସ୍ଥା କଳିଯୁଗ ପରେ ଯାହା ଜଣାପଡ଼େ, ଅଟୋମେଟିକ୍ ଯୁଗ ଆସିବ। ବର୍ତ୍ତମାନ ପାଇଁ ଏଠି ପ୍ରଶ୍ନ ଉଠେ, ଗୋଟେ ଗରିବ ଲୋକ ତା ପଇସା କେମିତି ପାଇବ? ଏନ୍ଆର୍ଏସ୍ ଟଙ୍କା ଯେଉଁ 30,000, 40,000 ଟଙ୍କା, ତାର ଯେଉଁ ଲାପ୍ସ କରାହେଉଛି, ତାକୁ ହାଇଜାକ୍ କରାହେଇକି ଅନ୍ୟଥା ଅନ୍ୟ ପଞ୍ଚାୟତ ଟ୍ରାନ୍ସଫର୍ କରାହେଉଛି। ରଣପୁର ପଞ୍ଚାୟତ କୋଡ଼ରେ କି ସାହୁ ଜଣେ ବୋଲି ତାଙ୍କ ନାଁରେ ପଇସା ଟ୍ରାନ୍ସଫର୍ କରାହେଇଛି। କିନ୍ତୁ ତା ଉପରେ କିଛି ରିଆକ୍ସନ୍, କିଛି ଆକ୍ସନ୍ କିଛି ନ ଦେବା ବଦଳରେ କହୁଛନ୍ତି ଏଇଟା ଅଟୋମେଟିକ୍ ହେଇଯାଇଛି। ଯଦି ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ନ ହୁଏ, ଯଦି ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନ ହୁଏ, ଆଗାମୀ ଦିନରେ ଏ ଅଫିସରଙ୍କୁ ମୁହଁ ତୋଡ଼ ଜବାବ ଦେମୁ। ଆମେ ବି ଗ୍ରିଭେନ୍ସ କରି ଛାଡ଼ିଛୁ। ନଚେତ୍ ନେକ୍ସଟ ଟାଇମ୍, ନେକ୍ସଟ ମଣ୍ଡେରେ ଆମେ ସିଏମ୍ ଗ୍ରିଭେନ୍ସରେ ହାଜିର ହେମୁ। ଆଜି ତାଙ୍କୁ ୱାର୍ଣ୍ଣିଂ ଦେଉ, ଯଥାଶୀଘ୍ର ଏ ଲୋକମାନଙ୍କୁ ପଇସା ଦିଆ କରନ୍ତୁ, ନଚେତ୍ ଭୟାଭୟ ହେବ। ବର୍ତ୍ତମାନ ଆମେ ଯାଜପୁର ଜିଲ୍ଲାରେ ଏବଂ କୋରେଇ ବ୍ଲକରେ ମଧ୍ୟ ଆମେ ଜନଶୁଣାଣିରେ, ପଞ୍ଚାୟତ ସ୍ତରୀୟ ଯେଉଁ ଜନଶୁଣାଣି ଚାଲିଥିଲା, ଆମେ ଦେଖିବାକୁ ପାଉଛୁ ଯେ ଅନେକ ଅଭିଯୋଗ କରିଛନ୍ତି ଏବଂ ପ୍ରାୟତଃ ଭୂମିହୀନମାନେ ବହୁତ ରହିଛନ୍ତି। ଏ ଯେଉଁ ଅଭିଯୋଗ ସେମାନେ ଦେଇଛନ୍ତି, ଇଏ କ'ଣ ପୂରଣ ହେବ? ଏସ୍, ଅଭିଯୋଗ ମାସ ମାସ ବିତି ଯାଉଛି ପରା। ଆପଣ ଦେଇଛନ୍ତି କାଗଜ, ତାର କିଛି ପ୍ରୁଫ୍ ନାହିଁ। ଆପଣ କାଗଜ ଧରିଛନ୍ତି। ଆମେ ଅନଲାଇନ୍ ଗ୍ରିଭେନ୍ସ ଦେଇଛୁ, ତାର ଗୋଟେ କୋଡ଼ ଆସୁଛି, ତାକୁ ଶହ ଶହ ଲୋକ, ଓଡ଼ିଶାବାସୀ ଦେଖୁଛନ୍ତି। ତା ଉପରେ କିଛି ରିଆକ୍ସନ୍ ନାହିଁ। ଆ ପୂର୍ବରୁ ଆପଣ ଦେଖିଥିବେ, ଆମେ ବାରମ୍ବାର ଦେଇ ଆସୁଛୁ। ଏ ଗ୍ରିଭେନ୍ସ ହେଉଛି ପ୍ରହସନ। ଯେ ପର୍ଯ୍ୟନ୍ତ କଲେକ୍ଟର ଉପରେ ଆକ୍ସନ୍ ନ ନିଆହେଇଛି, କାହିଁକି ୟା ଉପରେ ତଦାରଖ ନ କରାହେଉଛି? ଗୋଟେ ଗରିବ ଲୋକ ତା ହକ୍ ପାଇପାରୁନି। ଗ୍ରିଭେନ୍ସ ଯେଉଁମାନେ ଆସୁଛନ୍ତି, ତାଙ୍କର ହକ୍ ସେମାନେ ପାଇପାରୁନାହାନ୍ତି। ସେ ପର୍ଯ୍ୟନ୍ତ ଏ କଲେକ୍ଟର ହଉ, ଏ ଏସ୍ ପି ହଉ, ଏ ତହସିଲଦାର ହଉ, ଏ ବି.ଡି.ଓ ହଉ, ଏ ସମସ୍ତେ ଚୁପ୍ ହେଇ ବସିବେ। ଏହା ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର। ଏଇ ଚାରି ଜଣଙ୍କ ଉପରେ ଯଦି ଆମର ମନମୋହନ, ଆମର ଯେଉଁ ମୋହନ ମାଝୀ ସାର୍ ଅଛନ୍ତି, ସିଏ ଯଦି ଆକ୍ସନ୍ ନେବେ, ତାହେଲେ ଆଗାମୀ ଦିନରେ ଆପଣମାନେ ଗରିବ ଲୋକଟେ ତାର ହକ୍ ପାଇପାରିବେ।